ଆଜି କୁହୁଡ଼ିରେ ସକାଳେ ବୁଲିଲା ବେଳେ ଦେଖିଲି ଅଗଣା ଚାରିଆଡ଼େ ମେଞ୍ଚେ ଗଙ୍ଗଶିଉଳି ଫୁଲ ଝରି ପଡ଼ିଛି। ଶୁଭ୍ର ରଙ୍ଗର ସେଇ ଶେଫାଳିକୁ ଧରିଲା ବେଳେ ତାର ସୁଗନ୍ଧରେ ମୁଁ ହାକ୍ତା ହେଇଗଲି। ମନେ ମନେ ତାକୁ ପଚାରି ବସିଲି, ଏଇ ଏତେ ସୁନ୍ଦର ତମେ କାହିଁକି? ଠିକ୍ ସେଇ ସମୟରେ ତଲକାଇ ପବନରେ ଆଉ କିଛି ଫୁଲ ମୋ ଉପରେ ଝରି ପଡ଼ିଲା। ଲାଗିଲା ଯେମିତି ଶେଫାଳି କହୁଛି, ସୁନ୍ଦର ମୁଁ ଖାସ୍ ଲୋକ ପାଇଁ। ଜାଣିଛ ନା, ବଡ଼ ବିଚିତ୍ର ଲାଗେ ମୋତେ ସେ। ରାତିର ଅନ୍ଧକାରରେ ପ୍ରସ୍ଫୁଟିତ ହୋଇ ସକାଳକୁ ଝରି ପଡ଼େ ଅବଶ୍ୟ, କ୍ଷଣିକ ପାଇଁ ରହେ, ହେଲେ ସେଇ କ୍ଷଣିକରେ ନିଜ ପରିବେଶକୁ ଏତେ ସୁଗନ୍ଧିତ କରିଥାଏ ଯେ ପୁରା ଦୁନିଆ ଆକ୍ତାମାକ୍ତା ହୋଇଯାଏ। କୋମଳ ହେଲେ ଦୁର୍ବଳ ନୁହଁ, ନିରୀହ ହେଲେ ପ୍ରତାରକ ନୁହଁ। ମୋତେ ତ ବିଲକୁଲ ଏଭଳି ଲାଗେ। ଆପଣଙ୍କୁ କିଭଳି ଲାଗେ?